ପ୍ରଥମ ରଜରେ ଗାଁକୁ ଯାଇଥିଲି, ଦ୍ୱିତୀୟ ରଜରେ ମୁଁ ଘରକୁ ଆସିଲି। ଆସିଲା ବେଳକୁ 9:40 ହେଲାଣି। 9:40 ବେଳେ କ'ଣ ଟିଫିନ୍ ଆଉ କରିବା ପାଇଁ ବାଟରେ ଇଚ୍ଛା ହେଲାନି। ମୁଁ କହିଲି, ତାହେଲେ ଏବେ କ'ଣ ଖାଇବ? କହିଲେ, ମୋତେ ଜୋରରେ ଭୋକ, 9:40 ତ ହେଇଛି, ଟିକେ ପକୋଡ଼ି ଗରମ ଗରମ ଛାଣ, ଖାଇବା, ତା ଭିତରେ ରୋଷେଇ ହେଇଯାଇଥିବ। କହିଲେ, ତାହେଲେ ଠିକ୍ ଅଛି। ତାପରେ ଏଇଠି ମୁଁ ପକୋଡ଼ି ଛାଣି ଦେଇଥିଲି। କହିଲେ, ଟିକେ କଞ୍ଚା ଲଙ୍କା ପିଆଜ ଦେଉନ। ମୁଁ କହିଲି, ଲଙ୍କା ମାଗିଲା ବେଳେ ଏତେ ଚୁପ୍ ସେ କାହିଁ କହୁଛ? ଜୋର କହୁନ ଲଙ୍କା ଦିଅ ବୋଲି। ସେ ବା ରାଗ ଜିନିଷ। ତାପରେ ସେ କହିଲେ, ଯାହା ହେଉଛି ହଉ ପଛେ, ମୋତେ ଟିକେ ଲଙ୍କା ନହେଲେ ପକୋଡ଼ି ଖାଇଲେ ଭଲ ଲାଗିବନି, ମୋତେ ଟିକେ ଲଙ୍କା ଦିଅ। ହଉ ଆଉ। କିନ୍ତୁ ମୁଁ ଏଠି କଞ୍ଚା ଲଙ୍କା ଛାଣି ନଥିଲି, ସେମିତି ତାଙ୍କୁ ଦୁଇଟା ଲଙ୍କା ଦେଇ ଦେଇଥିଲି ଆଉ ଟିକେ ପିଆଜ ଦେଇ ଦେଇଥିଲି। ସେ ତାକୁ ଖାଇକି ପାଣି ପିଇକି ବସିଲେ, ମୁଁ ରୋଷେଇ କରିଲା ଯାଏଁ। ତାପରେ ଏବେ ଆମେ ପକୋଡ଼ି ଖିଆ ସରିଗଲା, ଆମେ ଯିବା ସେପଟେ ରୋଷେଇ କରିବାକୁ। ରହୁଛି ସାଙ୍ଗମାନେ, ଆଗକୁ ଦେଖିବା କ'ଣ ହେଉଛି।